ପାଇବେ ହଜିଲା ମୋବାଇଲ। ବର୍ତ୍ତମାନର ସମୟରେ ମୋବାଇଲର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ମୋବାଇଲ ଅତି ଜରୁରୀ ହୋଇଥାଏ। କେତେ ଜରୁରୀ କାମ ମୋବାଇଲ ଦ୍ୱାରା କମ୍ ସମୟରେ କରିବା ସମ୍ଭବ ହୋଇଥାଏ। ଅନେକ ସମୟରେ କୌଣସି ସ୍ଥାନକୁ ଯିବା ସମୟରେ ଅଜାଣତରେ ମୋବାଇଲ ହଜିଯାଇଥାଏ। ଏହା ହଜିବା ସହ ସେଥିରେ ଥିବା ଲୋକମାନଙ୍କର ଅନେକ ଜରୁରୀ ତଥ୍ୟ ମଧ୍ୟ ହଜିଯାଇଥାଏ। କିନ୍ତୁ ଏବେ ଆଉ ସେପରି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ମୋବାଇଲ ହଜିଯାଏ ତେବେ ଆଉ ଟେନସନ୍ ନେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଏହାକୁ ଭାରତ ସରକାରଙ୍କ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ଚିହ୍ନଟ କରାଯାଇପାରିବ। ଯଦି ଆପଣଙ୍କ ମୋବାଇଲ ଭାରତର କୌଣସି ସ୍ଥାନରେ ହଜିଯାଏ ତେବେ ଏହାକୁ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ପାଇବା ସହଜ ହେବ। ଆଉ ପୋଲିସ ଷ୍ଟେସନ ପରିଦର୍ଶନ କରିବାକୁ ମଧ୍ୟ ପଡ଼ିବ ନାହିଁ। ଲୋକମାନେ ବାରମ୍ବାର ପୋଲିସ ଷ୍ଟେସନ ଦୌଡ଼ି ଦୌଡ଼ି ଯେଉଁ ନାହିଁ ନଥିବା ହଇରାଣ ହେଉଥିଲେ ଆଉ ତାହା ହେବାକୁ ପଡ଼ିବ ନାହିଁ। ଏହି ପୋର୍ଟାଲ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଉପଲବ୍ଧ ହେବ। ଏହି ପୋର୍ଟାଲର ବ୍ୟବହାର ସାଧାରଣ ଲୋକଙ୍କ ପାଇଁ ବହୁତ ସହଜ ରହିଛି। ହିନ୍ଦୀ ଇଂରାଜୀ ବ୍ୟତୀତ ଏହା ଭାରତର ଅନ୍ୟ ଭାଷାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ସହିତ ହଜିଯାଇଥିବା ଫୋନ୍ର ଅବସ୍ଥାନ ମଧ୍ୟ ଚିହ୍ନଟ କରାଯାଇପାରିବ। ଉଭୟ ସିମ୍ କାର୍ଡ ଏବଂ ଫୋନ୍ର ମୋବାଇଲ ଅବରୋଧ କରାଯାଇପାରିବ। ଏହା ବ୍ୟତୀତ ପୋର୍ଟାଲ ମାଧ୍ୟମରେ ମୋବାଇଲ ଡାଟା ପାଇଁ ଏକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଛି। ତେବେ ଆପଣ ନିଶ୍ଚିନ୍ତ ହୋଇ ମୋବାଇଲର ବ୍ୟବହାର ବିନ୍ଦାସ କରନ୍ତୁ, କାରଣ ଏବେ ଏହା ହଜିଗଲେ ମଧ୍ୟ ମିଳିବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।